जे ଆଜି ଗୋଟେ କାହାଣୀ କୁହ ମୁଁ ଶୁଣିବି। ହଉ ରେ ନାତିଆ ଶୁଣ, କହୁଛି ଗୋଟେ କାହାଣୀ। ଗାଁରେ ଗୋଟେ ବୁଢ଼ୀ ମାଉସୀ ତା ପୁଅ ସହିତ ଖୁସିରେ ରହୁଥିଲା। ସେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ଆଣି ଖୁସିରେ ରହନ୍ତି। ଦିନେ ବାବୁରେ, ତୁ ତ ସବୁଆଡ଼େ ଯାଉଛୁ, ହେଲେ ମୋର ଦୁଇଟି କଥା ସବୁବେଳେ ମନେ ରଖିବୁ। ଯେତେ ବିପଦ ଆସିଲେ ବି କେବେ ଡରିଯିବୁନୁ। ନିଜର ଉପସ୍ଥିତ ବୁଦ୍ଧି ନିଶ୍ଚୟ ଖର୍ଚ୍ଚ କରିବୁ। ତୋ କଥା ମୁଁ ନିଶ୍ଚୟ ମନେ ରଖିବି ମା, ନିଶ୍ଚୟ ମନେ ରଖିବି। ସକାଳୁ ଆସିଲେଣି, ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋତେ କିଛି ମିଳିଲାନି। ଦେଖିବା ଆଗକୁ ଯିବା, କ'ଣ କାଳେ କିଛି ମିଳିଯିବ। ତୁ ଏ ଜଙ୍ଗଲକୁ କାହିଁକି ଆସିଛୁ? ଏ ଜଙ୍ଗଲ ମୋର। ମୁଁ ହେଉଛି ଗୋଟେ ଚୋର, ବୁଝିଲୁ? କ'ଣ ଆଣିଛୁ ଚୁପଚାପ ଦେଇଦେ, ମୁଁ ଏଠୁ ଚାଲିଯିବି, ନହେଲେ ଛାଡ଼ିବିନି ତତେ। ତାପରେ ସେଇ ରାଧୁ ତାର ମା କହିଥିବା କଥାକୁ ମନେ ପକାଇଲା। ବୁଝିଲୁ କିରେ ନାତିଆ? ଠିକ୍ ଅଛି ଆଜ୍ଞା, ମୁଁ ମାନି ନେବି ଆପଣ ଜଣେ ଚୋର, କିନ୍ତୁ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଆପଣ ଜଣେ ଚୋର ବୋଲି? ଆରେ ସତେ ତ, ମୁଁ ମୋ ବନ୍ଧୁକଟା ଆଣିବାକୁ ଭୁଲି ଯାଇଛି। ଠିକ୍ ଅଛି, ମୁଁ ତତେ ଯିବାକୁ ଦେଉଛି, କାହିଁକି ନା ଆଜି ତ ଭାଗ୍ୟ ଭଲ। ରାଧୁଆର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ସେଦିନ ଚୋରଠାରୁ ରକ୍ଷା ପାଇପାରିଲା। ବୁଝିଲୁ କିରେ ନାତିଆ, କାହାଣୀଟି କେମିତି ଲାଗିଲା? ବଢ଼ିଆ ଲାଗିଲା ଜେଜେ।